ବଣମଲ୍ଲୀ ବଣରେ ଫୁଟି ବଣରେ ହିଁ ରହିଯାଇଥାଏ। ତାର ସୌନ୍ଦର୍ଯ୍ୟ ବାସ୍ନା ଗୁଣକୁ କେହି ଜାଣିବା ପୂର୍ବରୁ ସେ ଝଡ଼ିପଡ଼େ। ସେମିତି ଏକ ପ୍ରତିଭା ହେଲେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗାଁରେ ରାମକୃଷ୍ଣଗିରି। ବୟସ ମାତ୍ର 13 ବର୍ଷ, ହେଲେ ଗୀତ ଗାଇବାର ଶୈଳୀ ସମ୍ପୂର୍ଣ୍ଣ ଅଲଗା। ରାମକୃଷ୍ଣ ଜଣେ ଲୋକପ୍ରିୟ ଗାୟକ ହେବା ସହ ପ୍ରସିଦ୍ଧ ଗୀତିକାର ହେବାକୁ ଇଚ୍ଛା ରଖିଥିବା ବେଳେ ପରିବାରର ଆର୍ଥିକ ଅନଟନ ଯୋଗୁଁ ତାଙ୍କର ଗୀତ ଗାଇବାର ଇଚ୍ଛା ଭାଙ୍ଗିଯାଉଛି। ରାମକୃଷ୍ଣ 8ମ ଶ୍ରେଣୀର ଛାତ୍ର। ଗୀତ ପ୍ରତି ତାଙ୍କର ରହିଛି ଅହେତୁକ ଦୁର୍ବଳତା। ଛନ୍ଦ ଜାଣିଛୁ। ଇଚ୍ଛା ମୁଁ ଗୋଟେ କଳାକାର ହେବି, କିନ୍ତୁ ଆମ ଘର ଅର୍ଥ ଅନଟନ ଅସୁବିଧା ଯୋଗୁଁ ମୁଁ ହେଇପାରୁନାହିଁ। ଯଦି କିଛି ସାହାଯ୍ୟ ହୁଅନ୍ତା ତେବେ ମୁଁ ଆଗକୁ ବଢ଼ି ଗୋଟିଏ ସୁନ୍ଦର କଳାକାରଟିଏ ହୋଇପାରୁଛି। ବହୁତ ସୁନ୍ଦର ଗୀତ ଗାଏ। ଆମେ ବାର୍ଷିକ ଉତ୍ସବ ମାଧ୍ୟମରେ ପିଲାଙ୍କୁ ଗୋଟେ ପ୍ଲାଟଫର୍ମ ଦେଇକି ତାଙ୍କୁ ଏଇ ଗୀତ ତାକୁ ଶିକ୍ଷା କରିଛୁ, ଯାହାଫଳରେ ସିଏ ଏଇ ସୀତାଡ଼ିଆ ପାର୍ଟିର ଗୋଟେ ଭଲ ଉଦୀୟମାନ କଳାକାର ହେଇପାରିଛି। ବେଷ୍ଟ ସିଙ୍ଗର ହିସାବରେ ଏ ବର୍ଷ ମଧ୍ୟ ଗୋଟେ ପ୍ରାଇଜ୍ ପାଇଛି। ସତରେ ରାମକୃଷ୍ଣଙ୍କ କଣ୍ଠରେ ରହିଛି ଏକ ଯାଦୁ। ବୟସ କମ୍ ହେଲେ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଅର୍ଥ ଅଭାବରୁ ସେ ମୋବାଇଲରେ ଗୀତ ଶୁଣି ଶୁଣି ଶିଖିଥାନ୍ତି। ରାମକୃଷ୍ଣଙ୍କ ବାପା ଜଣେ ଚାଷୀ ମୂଲିଆ ଲୋକ, ତେଣୁ ଗୀତ ଶିଖିବା ପାଇଁ ଅର୍ଥ କେଉଁଠୁ ବା ଆସିବ? ଦିନରେ ଖଟିଲେ ରାତିରେ ଘରେ ଚୁଲି ଜଳେ, ଆଉ ରାମକୃଷ୍ଣଙ୍କୁ ସେ କେମିତି ବା ଗୀତ ଶିଖାଇବେ? ହେଲେ ରାମକୃଷ୍ଣଙ୍କ ଜିଦ୍ ଯୋଗୁଁ ସେ ସପ୍ତାହରେ ଗୋଟିଏ ଦିନ ଗୀତ ଶିଖିବା ପାଇଁ ଯାଆନ୍ତି, ଆଉ ଏପଟେ ଗାଁ ଲୋକେ ରାମକୃଷ୍ଣଙ୍କୁ ଗୀତ ଗାଇବା ପାଇଁ ବେଶ ଉତ୍ସାହିତ କରନ୍ତି। ତ ମୋର ତ ଆର୍ଥିକ ପରିସ୍ଥିତି ଖରାପ ନା, ତେଣୁ ମୁଁ ତାକୁ ଭଲ ମାଷ୍ଟର ଦେଖି ଛାଡ଼ିପାରୁନି। ସେ ଯାହା ମୋବାଇଲରୁ ଶୁଣି ଶୁଣାକି ଯାହା ଗାଉଛି, ଫଙ୍କସନ୍ ସ୍କୁଲ ଫଙ୍କସନ୍ ଗାଏ। ଆଉ ମୁଁ ଭାବୁଛି ଯଦି କିଛି ସହାୟତା ମୋତେ ମିଳନ୍ତା ତ ପୁଅକୁ ଭଲ ମାଷ୍ଟର ପାଖରେ ଛାଡ଼ିକି ତାକୁ ଭଲ ସିଙ୍ଗର୍ଟେ କରିପାରନ୍ତି। ଆଉ ଚାହୁଁଛି, ମୋର ଇଚ୍ଛା ଅଛି ଯେମିତି ମୋ ପୁଅ ଗୋଟେ ମାନେ ଭବିଷ୍ୟତର ଗୋଟେ ଭଲ କଳାକାର ସିଙ୍ଗର ହେବା ଦରକାର। ସମସ୍ତଙ୍କ ଆଶୀର୍ବାଦ ପଡ଼ିଲେ ସେ ନିଶ୍ଚିତ ହେବ ବୋଲି ଆମର ଆଶା। ଆମେ ଯେତିକି ପାରୁଛେ ମୋବାଇଲ ଲୋକ ସେ ଶୁଣୁଛି, ତେଣୁ ଆମେ ତ ଗୋଟେ ତାକୁ ମାଷ୍ଟର ଯୋଗାଇ ପାରୁନେ ନା, କେବଳ ଅର୍ଥ ଅଭାବରୁ। ଯଦି ରାଜ୍ୟ ସରକାର ରାମକୃଷ୍ଣଙ୍କୁ ସହଯୋଗ କରନ୍ତେ ତାହେଲେ ନିଜ ଜିଲ୍ଲା କିମ୍ବା ରାଜ୍ୟର ନାଁ ରଖିପାରନ୍ତେ। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।